କାହିଁକି ଅବସର ନେଇଥିଲେ ୱାର୍ଲଡ କପ୍ ହିରୋ? ଯୁବରାଜଙ୍କ ଅବସର ପଛରେ କିଏ ଭିଲିଆନ? କିଏ ଦେଇନଥିଲେ ସିନିୟରଙ୍କୁ ସମ୍ମାନ? ଭାରତୀୟ କ୍ରିକେଟର ଷ୍ଟାର କ୍ରିକେଟର ଯୁବରାଜ ସିଂ। ଭାରତ ପାଇଁ ସେ 40ଟି ଟେଷ୍ଟ, 304 ୱାନ୍ଡେ ଏବଂ 58ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ତେବେ 2019ରେ 37 ବର୍ଷ ବୟସରେ ଯୁବରାଜ ସିଂ କ୍ରିକେଟକୁ ଅଲବିଦା ଜଣାଇଥିଲେ। ନିକଟରେ ସାନିଆ ମିର୍ଜାଙ୍କ ସହ ଏକ ଶୋରେ ଯୁବରାଜ କହିଥିଲେ କି ତାଙ୍କୁ ଟିମ୍ରେ ଉପଯୁକ୍ତ ସମ୍ମାନ ନ ମିଳିବାରୁ ସେ ଅବସର ନେଇଥିଲେ। ତେବେ ଏହି ସିନିୟର ଖେଳାଳିଙ୍କୁ କିଏ ଅସମ୍ମାନ କରିଥିଲା, ଯାହାଫଳରେ ସେ ଅବସର ନେବାକୁ ବାଧ୍ୟ ହୋଇଥିଲେ? ଆଜି ଆସନ୍ତୁ, କ'ଣ ଥିଲା ପୁରା କାହାଣୀ ଆଲୋଚନା କରିବା। ଯୁବରାଜ ସିଂ, ଏହା କେବଳ ଏକ ନାଁ ନୁହେଁ, ଭାରତୀୟ କ୍ରିକେଟ ଫ୍ୟାନଙ୍କ ପାଇଁ ଏହା ହେଉଛି ଇମୋସନ୍। ଭାରତକୁ ଦୁଇ ଦୁଇଟି ବିଶ୍ୱକପରେ ଜିତାଇବାରେ ଯୁବରାଜଙ୍କ ଭୂମିକା ରହିଥିଲା ସବୁଠୁ ଆଗରେ। 2007 ଟି-20 ବିଶ୍ୱକପରେ ଇଂଲଣ୍ଡ ବିପକ୍ଷରେ 6 ବଲ୍ରେ 6 ଛକ୍କା ହେଉ କି ଅଷ୍ଟ୍ରେଲିଆ ବିପକ୍ଷ ସେମିଫାଇନାଲରେ 30 ବଲ୍ରେ 70 ରନ୍ ହେଉ, ଏପରି ଇନିଂସ ଖେଳି ଭାରତକୁ ଟି-20 ବିଶ୍ୱକପର ପ୍ରଥମ ସଂସ୍କରଣରେ ଚାମ୍ପିୟନ କରାଇବାରେ ପ୍ରମୁଖ ଭୂମିକା ନେଇଥିଲେ ଯୁବରାଜ। ସେହିପରି 2011 ଦିନିକିଆ ବିଶ୍ୱକପ୍ ଭାରତ ମାଟିରେ ଖେଳାଯାଉଥିବା ବେଳେ ଏଥିରେ ମଧ୍ୟ ଭାରତ ଚାମ୍ପିୟନ ହୋଇଥିଲା। ଆଉ ଟୁର୍ଣ୍ଣାମେଣ୍ଟର ପ୍ଲେୟର ଅଫ୍ the tournament ଥିଲେ ଯୁବରାଜ ସିଂ। ଏହି ଟୁର୍ଣ୍ଣାମେଣ୍ଟରେ ସେ କ୍ୟାନ୍ସର ସହ ଲଢ଼େଇ କରି ମଧ୍ୟ 345 ରନ୍ କରିବା ସହ 15ଟି ୱିକେଟ୍ ନେଇଥିଲେ। ତେବେ କ୍ୟାନ୍ସରରୁ ଫେରିବା ପରେ 2015ରେ ଟିମ୍କୁ ପ୍ରତ୍ୟାବର୍ତ୍ତନ କଲେ ଯୁବରାଜ। ଏହାପରେ 2 ବର୍ଷ ଧରି କ୍ରିକେଟ ମଧ୍ୟ ଖେଳିଥିଲେ। ତେବେ ତାଙ୍କୁ ନିୟମିତ ସୁଯୋଗ ମିଳିନଥିଲା ଏବଂ 2017ରେ ସେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ନିଜର ଶେଷ ମ୍ୟାଚ୍ ଖେଳିଥିଲେ। ଦୀର୍ଘ 2 ବର୍ଷ ଧରି ଟିମ୍ରୁ ବାହାରେ ବସିବା ପରେ 2019ରେ 37 ବର୍ଷ ବୟସରେ ସେ ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା ଜଣାଇଥିଲେ। ତେବେ କ'ଣ ରହିଥିଲା ଏହି କିମ୍ବଦନ୍ତୀ ଖେଳାଳିଙ୍କ ଅବସର ପଛର କାରଣ? ଆସନ୍ତୁ ଆଲୋଚନା କରିବା। ପୂର୍ବରୁ ଯୁବରାଜଙ୍କ ପିତା ଯୋଗରାଜ ସିଂ ତାଙ୍କ ଅବସର ପାଇଁ ମହେନ୍ଦ୍ର ସିଂ ଧୋନିକୁ ଦାୟୀ କରିଛନ୍ତି। ଆଉ ଏପରିକି ଏବେ ଯୁବରାଜ ମଧ୍ୟ ନିଜେ ସ୍ୱୀକାର କରିଛନ୍ତି, ତାଙ୍କୁ ଟିମ୍ରେ ଉପଯୁକ୍ତ ସମ୍ମାନ ମିଳିନଥିଲା ଏବଂ ସେ ହାଲିଆ ହୋଇପଡ଼ିଥିଲେ। କେବଳ ଶାରୀରିକ ଭାବେ ନୁହେଁ, ବରଂ ମାନସିକ ଭାବେ ସେ ହାଲିଆ ହୋଇଥିବା କାରଣରୁ ସେ ଅବସର ନେବାକୁ ବାଧ୍ୟ ହୋଇଥିଲେ। ତେବେ ଯୁବରାଜକୁ ବାସ୍ତବରେ କିଏ ଅସମ୍ମାନ କରିଥିଲେ, ମହେନ୍ଦ୍ର ସିଂ ଧୋନି ନା ବିରାଟ କୋହଲି? କାହିଁକି ନା ଯେଉଁ ସମୟରେ ଯୁବରାଜ ସିଂ କ୍ରିକେଟରୁ ଅବସର ନେଇଥିଲେ, ସେ ସମୟରେ ଟିମ୍ ଇଣ୍ଡିଆର ଭାର ରହିଥିଲା ବିରାଟ କୋହଲିଙ୍କ କାନ୍ଧରେ। ରବି ଶାସ୍ତ୍ରୀ ଏବଂ ବିରାଟ କୋହଲିଙ୍କ ଯୋଡ଼ି ସେ ସମୟରେ ଭାରତୀୟ କ୍ରିକେଟର ନେତୃତ୍ୱ ନେଉଥିଲେ। ଏପରିକି ପୂର୍ବରୁ ରଣବୀର ଆହ୍ଲାବାଦିଆଙ୍କ ସହ ଏକ ଇଣ୍ଟରଭ୍ୟୁରେ ଯୁବରାଜ କହିଥିଲେ ଯେ ଚୟନକର୍ତ୍ତାମାନେ ମୋତେ ଆଉ ଟିମ୍ ପାଇଁ ଦେଖୁନାହାନ୍ତି ବୋଲି। ଏ କ୍ଲାରିଫିକେସନ୍ କେବଳ ମୋତେ ଧୋନି ଦେଇଥିଲେ, ଯାହାକି ଟିମ୍ର ଅନ୍ୟ କୌଣସି ଖେଳାଳିଙ୍କଠୁ ମୋତେ ମିଳିନଥିଲା। ତେବେ ଯୁବରାଜଙ୍କ ଏଇ ଯେଉଁ ଇସାରା, ଏହା କାହା ଆଡ଼କୁ ଥିଲା? ଏହା କ'ଣ ବିରାଟ କୋହଲିଙ୍କ ଆଡ଼କୁ ଥିଲା କି? ଆପଣଙ୍କ ମତାମତ କ'ଣ, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ସ୍ପୋର୍ଟସ ସମ୍ପର୍କିତ ଅଧିକ ଅପଡେଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।